वेलकम गाइज, वेलकम टू सिंपल लर्निंग जी के। माई नेम इज रजत कुमार महापात्र एंड टुडे वी आर गोइंग टू लर्न अबाउट द इम्पोर्टेंट अवार्ड डिसेम्बर ऑफ 2021। प्रति मंथ भाई डिसेम्बर मंथर मध्य अवार्ड तापर आमर स्पोर्ट्स अवार्ड स्पोर्ट्स रिलेटेड जी के छड़ा इंडेक्सेस बुक्स एंड ऑथर आउ डिफरेंट डिफरेंट समिट एंड कन्फरेन्स तार गोटे सीरीजटे बाहर करी जोटा कि तुम नुआ प्लेलीस्ट अपडेट हो जो मैंने प्रथम थर पर चैनल को आस लाइक कर दियो वीडियो को चैनल को सब्सक्राइब कर दियो सांगसाथी मैंने वीडियोटा को शेयर कर दियो। आज अपना ओपीएससी रो एग्जाम रो डिटेल सब आसी एसओ एग्जाम पर जहाँ भी मुझे पढ़े फ्यूचर में सब इम्पोर्टाट जोटा कि तुम एग्जाम पॉइंट ऑफ व्यू आसो यहाँ मुझे तुम एक्सपीरियंस रु कहि ता छड़ा आम सिलेबस गुड़ाक जहाँ जहाँ पार टाइम टू टाइम कवर करने को चेस्टा कर। ओके सो आज स्टार्ट करिया आज सेशन जो मैंने प्रथम थर पर चैनल को हैप्पी न्यू ईयर निज निजर नोट्स पाखे रख आउ जहाँ भी मुझे करो नोट डाउन कर रख। अच्छा इम्पोर्टेंट अवार्ड उपरे तीन टा क्वेश्चन आस पारे विनर किए क्या दिया किए दिए आउ कौन पे मिले हु बाय हुम व्हाई तीन टा क्वेश्चन ठीक अच्छे। फास्ट अवार्ड एटा सब हैंड रिटन नोट्स टा मोर टाइप करने टाइम है तो आशा कर समस्त यदि किसी डाउट है कमेंट सेक्शन में पचारि पार। हाँ आर पीडीएफ टा मुझे टेलीग्राम चैनल रे गोटे घंटा पर अपडेट अपलोड करदेवि स्टार्ट करिया। नेक्स्ट है अहम वैभव 2021 अवार्ड दिस इज गिवेन बाय आसाम गवर्नमेंट पर्टिकुलरली आसाम गवर्नमेंट सीएम वर्तमान सीएम किए बीजेपी हेमंत विश्व शर्मा यहाँ दि जाए के 2 डिसेंबर आसाम दिवस उपलक्ष्य यहाँ दि जाए आई वर्ष पाई किए रतन टाटा कौन पाई ना से टाटा ट्रस्टर चेयरमैन आर टाटा ट्रस्टर सब इम्पोर्टेंट इम्पोर्टेंट आंथ्रोपोलोजी मैंने जो कौन कहती सोशियालिस्टिक वर्क मिले। ओके तो 2 डिसेंबर को आसाम दिवस कहीं पालन कराए तार हिस्ट्री अच्छी एक्चुअली आसाम रो किंग गोटे सेकेंड आसाम किंग चालंग सुकमा ये हेले अहम एम्पायर अहम किंगडम जोटा आसाम के बाद अहम आसाम टा आगुरु अहम किंगडम थिला पाखापाखि 700 वर्ष पर्यंत 800 वर्ष पर्यंत सॉरी 800 इयर पर्यंत कंटिन्यूअसली से राजनीति करते फास्ट किंग ना है चालंग सुकमा तांकर करोनेसन डे जो दिन से सिंहासन को आसते से दिन टाक ही आमर आसाम दिवस भाव पालन कराँ आज पर्यंत। नेक्स्ट है यूनेस्को एशिया पैसिफिक अवार्ड एशिया पैसिफिक यूनेस्को यूनेस्को फुलफर्म जान यूनाइटेड नेशन एजुकेशनल साइंटिफिक एंड कल्चरल ऑर्गेनाइजेशन तार हेडक्वार्टर कौटी अच्छी पेरिस अच्छी तो डिफरेंट डिफरेंट आमर कल्चरल साइट रिवाइवल पे कल्चरल साइट रिवाइवल किसी मान ब्रोकन अच्छी अनसानिटाइज अच्छी ताकू जदि कौन गवर्नमेंट हो कौन एनजीओ हो रिवाइव करुच्चे एशिया पैसिफिक अवार्ड यूनेस्को एशिया पैसिफिक रीजन रे अवार्ड मिलता है यूनेस्को एशिया पैसिफिक अवार्ड जार एशिया पैसिफिक समिट एंड कल्चरल कंजर्वेशन कन्वर्सेसन होता कौटी 21 डिसेम्बर 2021 बैंकॉक रे आईटी ये अवार्डा मिली क्या दिल्ली गवर्नमेंट को कौन पाई ना दिल्ली रो ओल्ड दिल्ली रे निजामुद्दीन गोटे आम बस्ती टाइप रहा एटा बहुत पुराणा बस्ती तो सहीटा को रिभाइवल कराइला एटा कल्चरल सैट हिसाब से अना जाए रिभाइवल करा ठीक अच्छे तो ये दिल्ली गवर्नमेंट को मिली यूनेस्को एशिया पैसिफिक अवार्ड सो मन रख किए दौर यूनेस्को
କାହାକୁ ଦିଆହେଇଛି? ୟୁନେସ୍କୋ ଗଭର୍ଣ୍ଣମେଣ୍ଟ ପାଇଁ, କ'ଣ ପାଇଁ? ନା କନଷ୍ଟ୍ରକ୍ସନ୍ ଅଫ୍ ଦ ନିଜାମୁଦ୍ଦିନ ରିଭାଇଭାଲ୍ ପ୍ରୋଜେକ୍ଟ। ନେକ୍ସଟ ହେଲା ଭୁଟାନ୍ସ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଦିସ୍ ଇଜ୍ ଗିଭେନ୍ ବାଇ କିଙ୍ଗଡମ୍ ଅଫ୍ ଭୁଟାନ। ଭୁଟାନର କିଙ୍ଗକୁ କିଙ୍ଗ କୁହନ୍ତିନି, ତାଙ୍କୁ କୁହାଯାଏ କ'ଣ? ଡ୍ରଙ୍କ ଦ୍ରୁକ୍ ଗାଲପୋ, ତାଙ୍କୁ କୁହାଯାଏ ଡିଆର୍ୟୁକି ଗାଲପୋ। ଓକେ, ଡ୍ରୁକ୍ ଗାଲପୋ, ବର୍ତ୍ତମାନଙ୍କ ଡ୍ରୁକ୍ ଗାଲପୋ ନାଁ କ'ଣ? ବର୍ତ୍ତମାନ ଡ୍ରୁକ୍ ଗାଲପୋ ନାଁ ହେଲା ସମସ୍ତଙ୍କର ୱାଙ୍ଗଚୁକ୍। ଏଇଟା ୱାଙ୍ଗଚୁଙ୍ଗ କିଙ୍ଗଡମ୍, ତ ସମସ୍ତଙ୍କ ଏଣ୍ଡରେ ୱାଙ୍ଗଚୁଙ୍ଗ ଅଛି। ପ୍ରଥମ ଥର ହେଲା ଉଦୟିନୀ ୱାଙ୍ଗଚୁକ୍, ୟୁ ୱାଙ୍ଗଚୁଙ୍ଗ, ଇଏ ହେଲେ ଫାର୍ଷ୍ଟ କିଙ୍ଗ। ବର୍ତ୍ତମାନ ୱାଙ୍ଗଚୁଙ୍ଗଙ୍କ ନାମ କ'ଣ? ବର୍ତ୍ତମାନ ୱାଙ୍ଗଚୁଙ୍ଗଙ୍କ ନାଁ ହେଲା କ'ଣ? ନାମଜେଲ ୱାଙ୍ଗଚୁକ୍। ସ୍ପେଲିଂଟା ଟିକେ ମୁଁ ନୋଟ୍ କରି ରଖିଛି, ନାମଜେଲ ୱାଙ୍ଗଚୁକ୍ ହେଲା। କିଙ୍ଗ କହନ୍ତି, ଡ୍ରୁକ୍ ଗାଲପୋ କହନ୍ତି ତାଙ୍କର ରୁଲର୍ସକୁ, ଆଉ ତାଙ୍କୁ ଡ୍ରାଗନ୍ କିଙ୍ଗ ମଧ୍ୟ, ଅଲଗା ଲାଙ୍ଗୁଏଜରେ ତାକୁ ଡ୍ରାଗନ୍ କିଙ୍ଗ ମଧ୍ୟ କହନ୍ତି। ଭୁଟାନ ଗୋଟେ ଏମିତି କିଙ୍ଗ ଆମର କଣ୍ଟ୍ରି ଯାହାର ମ୍ୟାପ୍ରେ ଡ୍ରାଗନ୍ର ସିମ୍ବଲ୍ ଅଛି। ଚାଇନାକୁ ଡ୍ରାଗନ୍ କହନ୍ତି, ବଟ୍ ତାଙ୍କ ନିଜ ମ୍ୟାପ୍ରେ ଡ୍ରାଗନ୍ର ସିମ୍ବଲ୍ ନାହିଁ, ବଟ୍ ଭୁଟାନର ମ୍ୟାପ୍ରେ ଡ୍ରାଗନ୍ର ସିମ୍ବଲ୍ ଅଛି। ଲାଗିକୁ ଡ୍ରାଗନ୍ କିଙ୍ଗଡମ୍ ମଧ୍ୟ କହନ୍ତି ଆଉ ଡ୍ରାଗନ୍ କିଙ୍ଗ କହନ୍ତି। ତ ଏଇ ଆୱାର୍ଡ଼ଟା କ'ଣ? ଭୁଟାନର ହାଇଏଷ୍ଟ ସିଭିଲାଇଜେସନ୍ ଆୱାର୍ଡ଼, ଯେଉଁଟାକି 17 ଡିସେମ୍ବର 2021ରେ ଦିଆଯାଏ, ଆକୁ ମଧ୍ୟ କହନ୍ତି ଅର୍ଡ଼ର ଅଫ୍ ଦ ଡ୍ରାଗନ୍ କିଙ୍ଗ। ଠିକ ଅଛି, ଅର୍ଡ଼ର ଅଫ୍ ଦ ଡ୍ରାଗନ୍ କିଙ୍ଗ କେବେ ଦିଆଯାଏ? 17 ଡିସେମ୍ବର 2021ରେ। କ'ଣ ନା ତାଙ୍କର ଫାର୍ଷ୍ଟ କିଙ୍ଗ, ଯେମିତି ଆସାମର ଫାର୍ଷ୍ଟ କିଙ୍ଗଙ୍କ କୋରୋନେସନକୁ ଆସାମ ଦିବସ ପାଳନ କରାଯାଏ, ସେମିତି ଭୁଟାନ ଦିବସ ମଧ୍ୟ ଫାର୍ଷ୍ଟ କିଙ୍ଗ ଉଦୟନ ୱାଙ୍ଗଚୁଙ୍କ କୋରୋନେସନ ଡେକୁ ନେଇକିନା ପାଳନ କରାଯାଏ, ଯେଉଁଟାକି 17 ଡିସେମ୍ବର 2021ରେ ହେଇଥିଲା। ଜେନେରାଲ 17 ଡିସେମ୍ବରରେ ପାଳନ କରାଯାଏ ଭୁଟାନ ନ୍ୟାସନାଲ୍ ଡେ। କାହାକୁ ମିଳିଛି? ନରେନ୍ଦ୍ର ମୋଦି, ପିଏମ୍ ନରେନ୍ଦ୍ର ମୋଦି ମିଳିଛି। ଭୁଟାନ ଗୋଟେ ଏମିତି କଣ୍ଟ୍ରି ଯେଉଁଠିକି ଯିବା ପାଇଁ ଇଣ୍ଡିଆର ଭିସା ଲାଗେ ନାହିଁ, ହେଲା। ଆଉ ଇଣ୍ଡିଆ ହେଲା ଭୁଟାନର ସବୁଠୁ ବଡ଼ ଷ୍ଟ୍ରାଟେଜିକ୍ ପାର୍ଟନର। ଭୁଟାନରେ ଇଣ୍ଡିଆର GDPର ପାଖାପାଖି 32% ଇଣ୍ଡିଆ ନିଜେ କଣ୍ଟ୍ରିବ୍ୟୁଟ୍ କରିଥାଏ। ଭୁଟାନର ନିଜର ଆର୍ମି ନାହିଁ, ଇଣ୍ଡିଆନ ଆର୍ମି ଭୁଟାନର ଆର୍ମିକୁ ହେଲ୍ପ କରନ୍ତି, ହେଲା। ନେକ୍ସଟ ଆମେ ଯିବା 2021 ଗ୍ଲୋବାଲ ଏଣ୍ଟରପ୍ରେନର୍ସ ଆୱାର୍ଡ଼। ଦିସ୍ ଇଜ୍ ଦ ଏଣ୍ଟରପ୍ରେନର୍ ଆୱାର୍ଡ଼, ଏଇଟାକୁ ଆମର ବର୍ତ୍ତମାନ ଯେଉଁ ହେଉଛି ଦୁବାଇ ଏକ୍ସପୋ, ଦୁବାଇରେ ବହୁତ ବଡ଼ ୱାର୍ଲଡ ଏକ୍ସପୋ ହେଉଛି, ଯେଉଁଥିରେ କି 2021-22 ପର୍ଯ୍ୟନ୍ତ ହେବ। ଏଇଟା ଗୋଟେ ବର୍ଷ ପର୍ଯ୍ୟନ୍ତ ଲାଗି ରହିବ, ଡିସେମ୍ବରରୁ ଆରମ୍ଭ ହେଇଛି। ସେଇଥିରେ ଏଇ ଆୱାର୍ଡ଼ଟା ଦିଆଯାଇଛି କାହାକୁ ନା? ଆଦିତ୍ୟ ବିର୍ଲାଙ୍କୁ ଦିଆହେଇଛି। ଆଦିତ୍ୟ ବିର୍ଲା ଗ୍ରୁପ୍ ଗୋଟେ ଅଛି, ତାର ଲିଡରକୁ, ତାର ସିଇଓ ଆଦିତ୍ୟ ବିର୍ଲାଙ୍କୁ, ଆଦିତ୍ୟ ବିର୍ଲା ଲିଡରସିପ୍ ଫର୍ ଦ ଡ୍ୟୁରିଂ ଦ ପ୍ୟାଣ୍ଡାମିକ୍ ପାଇଁ ଦିଆହେଇଛି। ଆଉ ଏଇଟା ଦିଏ କିଏ? ଟିଆଇ ଅର୍ଗାନାଇଜେସନ୍ ନାଁ ହେଲା TIE, ଦ ଇଣ୍ଡସ୍ ଏଣ୍ଟରପ୍ରେନର, ଗୋଟେ ସିଲିକନ୍ ଭ୍ୟାଲି ବେସ୍ଡ ଅର୍ଗାନାଇଜେସନ୍, ଯେଉଁଟାକି ସିଲିକନ୍ ଭ୍ୟାଲିରେ ଅଛି। ଇଣ୍ଡିଆର ଏଣ୍ଟରପ୍ରେନର ଆଦିତ୍ୟ ବିର୍ଲାଙ୍କୁ ଏଇଟା ଦିଆହେଇଛି 1 ଡିସେମ୍ବର 2021ରେ। କେଉଁଠି? ଆମର ଦୁବାଇରେ ହେଇଥିଲା ଏଇଟା ଏକ୍ସପୋଟା, ଦୁବାଇ ଏକ୍ସପୋରେ ଏଇଟା ଦିଆହେଇଥିଲା। ୱିନର ଅଲଗା ଅଲଗା ମଧ୍ୟ ୱିନର ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ କାଟାଗରୀରେ ୱିନରଙ୍କୁ ଡିସାଇଡ଼ କରାଯାଏ। ଏଲନ୍ ମସ୍କକୁ ମିଳିଛି ଗ୍ଲୋବାଲ GE, ଯେଉଁଟା ଲେଖିଛି ଗ୍ଲୋବାଲ ଏଣ୍ଟରପ୍ରେନର, GE ଅଫ୍ ଦ ଇୟର୍ ଇମିଗ୍ରେଟ୍ ଏଣ୍ଟରପ୍ରେନର। ତାପରେ ଜେ ବେଜସ୍କୁ ମିଳିଛି ଫାର୍ଷ୍ଟ ଜେନେରେସନ୍ ଏଣ୍ଟରପ୍ରେନର, ସତ୍ୟ ନଦେଲା ଜେନେରେସନ GE ଅଫ୍ ଦ ଇୟର୍ ବେଷ୍ଟ CEO। ମନେ ରଖ୍ଥା ଆମେରିକାରେ ବହୁତ ବଡ଼ ବଡ଼ ଯେତେ ଯେତେ ଟେକ୍ କମ୍ପାନୀ ଅଛି, ତାଙ୍କର CEO ଜେନେରାଲି ଆମେରିକାନ, ଯେଉଁ ଇଣ୍ଡିଆନ। ଟିକେ ରୁହନ୍ତୁ, କହୁଛି ତ ହଁ, ରେକର୍ଡ଼ ହେଉନଥିଲା ଥରେ ତ। ତାପରେ ବେଷ୍ଟ ଆମର ଷ୍ଟାର୍ଟଅପ୍ର ନାଁ ହେଲା ଟ୍ରେକ୍ଷ୍ଟାର ଗ୍ଲୋବାଲ ଆକ୍ସିଲେସନ ଷ୍ଟାର୍ଟଅପ୍, ଆଉ MIT, ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବୋଷ୍ଟନରେ ଅଛି, ଯେଉଁଟାକି ବେଷ୍ଟ ଗ୍ଲୋବାଲ ୟୁନିଭର୍ସିଟି ଫର୍ ପ୍ରମୋଟିଂ ଷ୍ଟୁଡେଣ୍ଟ ଇନ୍ ଏଣ୍ଟରପ୍ରିନରସିପ୍। ତା ଛଡ଼ା ମୁଁ ଯେବେ ଯେଉଁ କହିଲି ଟେକ୍ କମ୍ପାନୀ, ଆମେରିକାନ US ଟେକ୍ କମ୍ପାନୀର କେଉଁମାନେ ଇଣ୍ଡିଆନ CEO ମାନେ ଅଛନ୍ତି, ତା ବିଷୟରେ ଏବେ କ୍ୱେଶ୍ଚିନ୍ ଟିକେ ବେଶୀ ଆସିପାରେ, କାରଣ ଏବେ ରିସେଣ୍ଟଲି ଟ୍ୱିଟରର CEO ଚେଞ୍ଜ ହେଇ ଜଣେ ଇଣ୍ଡିଆନ CEOଙ୍କୁ ଆପଏଣ୍ଟମେଣ୍ଟ କରାହେଲା, ଜ୍ୟାକ୍ ଡୋର୍ସନ୍ଙ୍କୁ ହଟେଇ ଦେଇକିନା ପରାଗ ଅଗ୍ରୱାଲକୁ ଆପଏଣ୍ଟମେଣ୍ଟ କରାହେଲା। ତ ଜାଣି ରଖିଥା ମାଇକ୍ରୋସଫ୍ଟର CEO ସତ୍ୟ ନଡେଲା 2015ରେ ହେଲେ,
ସେଇ ସମୟରେ ମାଇକ୍ରୋସଫ୍ଟ ଗୋଟେ ଲସ୍ ମେକିଂ କମ୍ପାନୀ ଥିଲା, ତାର ଆଣ୍ଡ୍ରଏଡ଼ର ମାର୍କେଟ ବୁଡ଼ି ଯାଇଥିଲା, ତାର ମୋବାଇଲ ମାର୍କେଟ ବୁଡ଼ି ଯାଇଥିଲା, ଆଣ୍ଡ୍ରଏଡ଼ ସହିତ ଇଏ କରିପାରୁନଥିଲା, ଇଏ ଆଣି ଆସିକିନା ଆର ରିଭାଇଭାଲ୍ କରିଥିଲେ। ଗୁଗୁଲର ସୁନ୍ଦର ପିଚାଇ 2012ରେ ଇଏ ସିଇଓ ହେଇଥିଲା ଆପଲ୍ର, ସରି 2012ରେ। ଗୁଗୁଲର ପ୍ୟାରେଣ୍ଟ କମ୍ପାନୀର ନାଁ କ'ଣ? ଆଲଫାବେଟ, ଆଲଫାବେଟ ହେଲା ଅର୍ଗାନାଇଜେସନ ନାଁ ହେଲା ଆଲଫାବେଟ। IBM ଇଣ୍ଟରନ୍ୟାସନାଲ ବିଜନେସ ମସିନ, ଇଣ୍ଡିଆର ଯେଉଁ ୱାର୍ଲଡର ଫାଷ୍ଟ କମ୍ପ୍ୟୁଟର ମେକିଂ କମ୍ପାନୀ IBM, ତାର ସିଇଓ ଇଣ୍ଡିଆ ମଧ୍ୟ ଇଣ୍ଡିଆନ ଅରବିନ୍ଦ କ୍ରିଷ୍ଣନ ହେଲା। ଇଏ ହେଲା ୱାର୍ଲଡର ଫାଷ୍ଟ କମ୍ପ୍ୟୁଟର। ନେକ୍ସଟ ହେଲା ଆଡୋବେ। ଆଡୋବେ ଆମର ଯେଉଁ PDFsକୁ ପଢ଼ିବା ପାଇଁ ଆଡୋବେ ରିଡର୍ ୟୁଜ୍ କର, ତା ଛଡ଼ା ଆମର ଡିଫରେଣ୍ଟ ଡିଫରେଣ୍ଟ ଫଟୋସପ୍ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ ମଧ୍ୟ ଆଡୋବେ ସଫ୍ଟୱେୟାର ୟୁଜ୍ କରାଯାଏ। ଆଉ ତାର ଇଣ୍ଡିଆନ ସିଇଓ ମଧ୍ୟ ଶାନ୍ତନୁ ନାରାୟଣ, କର୍ଣ୍ଣାଟକରୁ ବିଲଙ୍ଗ କରନ୍ତି। ନେକ୍ସଟ ହେଲା ବର୍ତ୍ତମାନ ରିସେଣ୍ଟ ଆମର 12 ଡିସେମ୍ବର 2024ରେ ହେଇଥିଲେ ଟ୍ୱିଟରର ସିଇଓ ପରାଗ ଅଗ୍ରୱାଲ। ଇଏ ତ ଫାର୍ଷ୍ଟ ସିଇଓ। ତାପରେ ଯିଏ ଯିଏ ସିଇଓ ଥିଲେ ସେ ଫାଉଣ୍ଡର ମଧ୍ୟ ଥିଲେ, ଜ୍ୟାକ୍ ଡୋର୍ସେଲ। ସେ ଫାଉଣ୍ଡର ବି ଆଉ ସିଇଓ ବି ସେ ହଟିଗଲା ପରେ ଇଏ ପ୍ରପର ପ୍ରପର ସିଇଓ ଫାଷ୍ଟ ହେଲା। ତା ଛଡ଼ା ଡିଫରେଣ୍ଟ ଡିଫରେଣ୍ଟ ଆମର ଅର୍ଗାନାଇଜେସନର ସିଇଓ ମଧ୍ୟ ଇଣ୍ଡିଆନ୍ସ ଅଛନ୍ତି, ବଟ୍ ୱର୍ଥ ମେନ୍ସନିଂ ନୁହନ୍ତି, ଏମାନେ ଏତିକି ହୋଇନା ୱର୍ଥ ମେନ୍ସନିଂ। ନେକ୍ସଟ ହେଲା ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ ଆୱାର୍ଡ। ଏମ୍ ଏସ୍ ସ୍ୱାମୀନାଥନ ଏବେ ରିସେଣ୍ଟଲି ଯେଉଁ ଆମର ଫାର୍ମର ଇଏ ହେଉଥିଲା, ଫାର୍ମର ଆନ୍ଦୋଳନ ଯେଉଁ ହୋଇଥିଲା ଦିଲ୍ଲୀରେ, ସେଥିରେ ସେମାନେ ଏମ୍ ଏସ୍ ସ୍ୱାମୀନାଥନ ରିପୋର୍ଟକୁ ବାରମ୍ବାର ଇଏ କରିକିନା MSPଟା ଯେଉଁ ଆଣିବା ପାଇଁ କହୁଥିଲେ, ମିନିମମ୍ ସପୋର୍ଟ ପ୍ରାଇସ୍ ଆଣିବା ପାଇଁ ଯେଉଁମାନେ କହୁଥିଲେ, ସେଇ ରିପୋର୍ଟଟା ଏମ୍ ଏସ୍ ସ୍ୱାମୀନାଥନ ପ୍ରଡ୍ୟୁସ୍ କରିଥିଲେ। ତାଙ୍କୁ ମଧ୍ୟ କୁହାଯାଏ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ ଇନ୍ ଇଣ୍ଡିଆ ହେଲା। ବଟ୍ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ ଓଭରଲି ବିଲଙ୍ଗ କରେ କାହା ଦ୍ୱାରା ନା ନର୍ମାଲ ବୋର୍ଲାଙ୍କୁ, ସେ ଆମର ଗ୍ରୀନ୍ ରିଭଲ୍ୟୁସନ୍ ଷ୍ଟାର୍ଟ କରିଥିଲେ, ଆମେରିକାରେ ଷ୍ଟାର୍ଟ କରିଥିଲେ, ରଷିଆନ୍ ସାଇଣ୍ଟିଷ୍ଟ ଜଣେ ବଟ୍ ଆମେରିକାରେ ଷ୍ଟାର୍ଟ କରିଥିଲେ ହେଲା। ଏମ୍ ଏସ୍ ସ୍ୱାମୀନାଥନ ଆୱାର୍ଡ କିଏ ଦିଏ ନା ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ରିସର୍ଚ୍ଚ, ICAR, ତାର ହେଡ଼କ୍ୱାର୍ଟର କୋଶିନ ଆସେ, ହେଡ଼କ୍ୱାର୍ଟର ଡେଲିରେ ଅଛି ହେଲା। ନୁଜିଭେଡୁ ସିଡ୍ସ ଲିମିଟେଡ୍, ଇଟ୍ସ ଏ ଚେନ୍ନାଇ ବେସ୍ଡ କମ୍ପାନୀ, ଦୁଇ ଜଣ ମିଶି ଦିଅନ୍ତି। ଆକୁ ମିଳିଛି କାହାକୁ? ପ୍ରଫେସର ଭି ପ୍ରବୀଣ ରାଓ। ପ୍ରଫେସର ଭି ପ୍ରବୀଣ ରାଓ ଆମର ତେଲେଙ୍ଗାନାରେ, ତେଲେଙ୍ଗାନା ୟୁନିଭର୍ସିଟିରେ ଆଗ୍ରିକଲଚର ପ୍ରଫେସର ଜଣେ, ଆଗରୁ ରିସର୍ଚ୍ଚ ପାଇଁ ତାଙ୍କୁ ମିଳିଛି ହେଲା, ତେଲେଙ୍ଗାନା ଷ୍ଟେଟ୍ ଆଗ୍ରିକଲଚର ୟୁନିଭର୍ସିଟି। ପୁରା ନାଁ କ'ଣ? ପ୍ରଫେସର ଜୟଶଙ୍କର, ପ୍ରଫେସରଙ୍କ ନାଁରେ ହେଇଛି ୟୁନିଭର୍ସିଟିଟା, ତେଲେଙ୍ଗାନା ଆଗ୍ରୋ ୟୁନିଭର୍ସିଟି। ଓକେ, ନେକ୍ସଟ ହେଲା କମଳା ଦେବୀ ଚଟ୍ଟୋପାଧ୍ୟାୟ, ଇଣ୍ଡିଆ ନ୍ୟୁ ଇଣ୍ଡିଆ ଫାଉଣ୍ଡେସନ ବୁକ୍ ପ୍ରାଇଜ୍ 2021। ଏଇଟା ଗୋଟେ ରିସେଣ୍ଟ, ଏଇଟା ପ୍ରଥମ ଥର ପାଇଁ ଷ୍ଟାର୍ଟ ଦିଆହେଲା ଏଇ ବର୍ଷ 2021ରେ, ଲେଜେଣ୍ଡାରି ରାଇଟର କମଳା ଦେବୀ ଚଟ୍ଟୋପାଧ୍ୟାୟଙ୍କ ନାଁରେ। କମଳା ଦେବୀ ଚଟ୍ଟୋପାଧ୍ୟାୟ ଆମର ହ୍ୟାଣ୍ଡଲୁମ୍ସ ଉପରେ ବୁକ୍ସ ଅଧିକ ବହୁତ ଲେଖିଥିଲେ, ଜଣେ ଫ୍ରିଡମ୍ ଫାଇଟର ମଧ୍ୟ ଥିଲେ। ତାଙ୍କର ଅନ୍ୟ ବୁକ୍ ମଧ୍ୟରୁ ଦ ଯେଉଁ ଓମନ୍ ଇନ୍ ଇଣ୍ଡିଆନ୍ ଫ୍ରିଡମ୍ ଫାଇଟିଂ ମାନେ ଇଣ୍ଡିଆନ୍ ଫ୍ରିଡମ୍ ଫାଇଟିଂ, ତାପରେ ଟ୍ରାଇବାଲିଜମ୍ ଇନ୍ ଇଣ୍ଡିଆ, ଟ୍ରାଇବାଲ୍ଙ୍କ ଉପରେ ଲେଖିଥିଲେ। ଏଇଟା ତାଙ୍କର ସବୁ ଫେମସ୍ ବୁକ୍। ଏ ବୁକ୍ ମାନେ 1988ରେ ତାଙ୍କର ନିଧନ ହେଇଥିଲା, ତାଙ୍କ ନିଧନ ପରେ ଏବେ ନ୍ୟୁ ଇଣ୍ଡିଆ ଫାଉଣ୍ଡେସନ ନାଁରେ ଗୋଟେ ଫାଉଣ୍ଡେସନ, ତାଙ୍କ ନାଁରେ ଏ ବୁକ୍ ପ୍ରାଇସ୍ଟାକୁ ଦେଉଛି। ଆଉ ଆର ୱିନର ହେଲେ କିଏ? ଦିନାୟନ ପଟେଲ। ଦିନାୟନ ପଟେଲ କ'ଣ ପାଇଁ ପାଇଛନ୍ତି ନା, ସେ ଗୋଟେ ବୁକ୍ ଲେଖିଛନ୍ତି ଦାଦାଭାଇ ନାରୋଜୀଙ୍କ ଉପରେ, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ ଦାଦାଭାଇ ନାରୋଜୀ ମଧ୍ୟ କହନ୍ତି। ସିଏ ତାଙ୍କର ବୁକ୍ର ନାଁ କ'ଣ? ନାରୋଜୀ ଦ ପାଇନିୟର ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜମ୍, ଡ
दादा भाई नारोजी इंडियार माने मेंबर माने इंडियार सिटीजन हे कि ना ब्रिटिश पार्लियामेंट रे मेंबर थिले। दादाजी भारत नारोजी ब्रिटिश अगेंस्ट रे बुक लिखी थिले द पॉवर्टी एंड ऑन ब्रिटिश ये पाई हमारो ए सो पाई बहुत इम्पोर्टेंट ए बुकटा तो पॉवर्टी एंड ऑन ब्रिटिश रूल ऑफ इंडिया दिस इज रिटन बाय दादा भाई नारोजी। दादा भाई नारोजी को ई बुक रे से दे थिले तांकर फेमस ड्रेन थ्योरी केमिति ब्रिटिशर्स माने इंडिया रु आमर रिसोर्सेस लुटु चंती ता उपरे। ओके दिस इज अबाउट अ ड्रेन थ्योरी आउ आउ इसे बेसी इनफॉरमेशन नाही। हाँ ये फास्ट थिले दादा भाई नौरोजी इज द फास्ट टू कैलकुलेट द नेशनल इनकम ऑफ इंडिया फास्ट टू कैलकुलेट द नेशनल इनकम ऑफ इंडिया। नेशनल इनकम एंड पर कैपिटल इनकम आ गोटे है पर कैपिटल इनकम इनकम केमती से बाहर करते आउट है कौन एएमएस सिप्रियन फोएस अवार्ड यहाँ मिले जनरली अमेरिकन मैथमेटिकल सोसाइटी तरफ मिले मैथमेटिक्रे आमर बहुत बड़ अवदान पाई जनरली आपको मिले आपको मिली क्या ना निखिल श्रीवास्तव ये है इंडियन अमेरिकार जड़े ला ये प्रोफेसर अच्छा गोटे इनस्टिट्यूट रे को इनस्टिट्यूट रे सॉरी यूनिवर्सिटी ऑफ कैलिफोर्निया हाला यूनिवर्सिटी ऑफ कैलिफोर्निया रे प्रोफेसर अच्छा तांकू मैथमेटिक रे मैथमेटिक्स जनरली यंग मैथमेटिशियंस को एटा मिलता है एएमएस सिप्रियन फॉय सिप्रियन फॉय सेल अमेरिका रे सब बड़ फेमस मैथमेटिशियन। ओके ऑपरेटर थ्योरी पे मिल छी रीजन लिख दो छी ऑपरेटर जनपथ अवार्ड आइटा लिटरेचर पे दे जाए लिटरेचर पे दे जाए जनपथ रो जूरी अछि स्पेशल आइटा वन ऑफ द प्रेस्टिजियस लिटरेचर अवार्ड लिटरेरी अवार्ड ऑफ इंडिया ला नीलमणि फुंकन जूनियर ये हले आसाम रो पोएट आसाम रो बिलोंग करती आ दामोदर मुर्जू एम ये वयस्कियान लेते बहुत बयस है बर्तमान ये गोआ रे रहती तो ये गोआ रो बिलोंग करती एम दु जन को मिली जनपथ अवार्ड है फॉर लाइफ टाइम अचीवमेंट इन लिटरेचर। नेक्स्ट है 2021 डीएसटी आईसीपीटी आईएमयू रामानुजन अवार्ड रामानुजन का नाँ जानपड़ क्या दि जाए मैथमेटिशियन को जनरली ये इज इंटरनेशनल अवार्ड बट इटा इंडिया गवर्नमेंट दे था किए किए दिए डिपार्टमेंट ऑफ साइंस एंड टेक्नोलॉजी गवर्नमेंट ऑफ इंडिया इंटरनेशनल मैथमेटिक यूनियन आईएमयू आउ गोटे इनस्टिट्यूट आईसीपीटी गोटे इनस्टिट्यूट अच्छे आईसीपीटी इनस्टिट्यूट ये तीन टा जन मिसिकिना दिखती आ वर्ष मिली क्या प्रोफेसर नीना गुप्ता प्रोफेसर नीना गुप्ता यंग मैथमेटिशियन जड़े कौटी पढ़ाती ना आईएसआई रे इंडियन स्टैटिस्टिकल इंस्टीट्यूट जोटार कौटी अच्छे यहाँ कोलकाता रे अच्छे आपको किए बसई थे फाउंडर आर किए प्रशांत प्रशांत एस एन पी प्रशांत चंद्र महालोबोनोसिस ला सेकेंड ये आमर सेकेंड 5 ईयर प्लान महालोबोनोसिस प्लान सेकेंड महालो 5 ईयर प्लान को इटा को दे थिले सीए बसे थिले तांकर बर्थडे
ଇଏ ଜଣେ ଇକୋନୋମିଷ୍ଟରେ ଇଏ ବହୁତ କାମ କରିଛନ୍ତି, ବଟ୍ ଇଏ ଜଣେ ଷ୍ଟାଟିଷ୍ଟିସିଆନ୍ ଥିଲେ ହେଲା। ଆଙ୍କ ବର୍ଥ କେବେ ହେଇଥିଲା? 29 ଜୁନ୍ରେ। ଆଉ ପାଳନ କରାଯାଏ କ'ଣ ଜାଣିଛ? ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଡେ। ନେକ୍ସଟ ହେଲା ଗୋଲ୍ଡେନ୍ ପିକକ୍ ଏନ୍ଭାରମେଣ୍ଟ ମ୍ୟାନେଜମେଣ୍ଟ ଆୱାର୍ଡ। ଏନ୍ଭାରମେଣ୍ଟ ମ୍ୟାନେଜମେଣ୍ଟ ଆୱାର୍ଡ କିଏ ଦିଏ? ୱାର୍ଲ୍ଡ ଏନ୍ଭାରମେଣ୍ଟ ଫାଉଣ୍ଡେସନ। ପାଖାପାଖି 1988ରୁ ଇଏ ଆୱାର୍ଡ ଦେଇ ଆସୁଛି, ଆଉ ଲାଷ୍ଟ 3 ବର୍ଷ ଯାକ ଜିତୁଛି କୁହେ, କଣ୍ଟିନ୍ୟୁଅସ୍ 3 ଇୟର୍ ଫର୍ 3 ଇୟର୍ କିଏ ଜିତି ଆସୁଛି? ସେଲ୍, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ। ସେଲ୍ର ହେଡ଼କ୍ୱାର୍ଟର ଅଛି ନ୍ୟୁଡେଲିରେ, ଆଉ ସୋମା ମଣ୍ଡଲ ତାର ସିଇଓ। ଇଏ ହେଲା ସେଲ୍ ରିଲେଟେଡ଼ କ୍ୱେଶ୍ଚିନ୍। କଣ୍ଟିନ୍ୟୁଅସ୍ଲି 3 ବର୍ଷ ପର୍ଯ୍ୟନ୍ତ ଏ ଆୱାର୍ଡ ସେ ପାଇ ଚାଲିଛି, ମାନେ 2018, 2019, 2020, 2019 and 2020 ଲଗାତାର 2-3 ବର୍ଷ ହେଲାଣି ଏ ଆୱାର୍ଡଟା ପାଇ ଚାଲିଛି। ଓକେ, ଏଇଟା ଏନ୍ଭାରମେଣ୍ଟରେ ଏନ୍ଭାରମେଣ୍ଟ ପଲ୍ୟୁସନ୍କୁ ରୋକିବାରେ କୌଣସି ଯଦି ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯଦି କିଛି କାମ କରେ, ତାଙ୍କୁ ଏଇ ଆୱାର୍ଡଟା ଦିଆଯାଏ, ଗୋଲ୍ଡେନ୍ ପିକକ୍ ଆୱାର୍ଡ ହେଲା। ଆୱାର୍ଡରେ ଲିଟରାଲି ଗୋଟେ ଗୋଲ୍ଡେନ୍ ପିକକ୍ ମିଳେ ହେଲା। ନେକ୍ସଟ ହେଲା ୟୁନାଇଟେଡ୍ ନେସନ୍ ୱୁମେନ୍ସ ଆୱାର୍ଡ ଦିଏ କିଏ? UNWG, ୟୁନାଇଟେଡ୍ ନେସନ୍ ୱୁମେନ୍ ଗିଲ୍ଡ। ଆଉ ୱିନର କିଏ? ଦିବ୍ୟା ହେଗଡେ। ଇଏ ବିଲଙ୍ଗ କରନ୍ତି କର୍ଣ୍ଣାଟକରୁ, ଇଏ ଜଣେ ଏନ୍ଭାୟରମେଣ୍ଟ ଆକ୍ଟିଭିଷ୍ଟ। ଦିବ୍ୟା ହେଗଡେ କ୍ଲାଇମେଟ୍ ଆକ୍ସନ୍ ଏନ୍ଭାୟରମେଣ୍ଟାଲ ଆକ୍ଟିଭିଷ୍ଟ, କର୍ଣ୍ଣାଟକରୁ ବିଲଙ୍ଗ କରନ୍ତି। ଆଉ ବେଶୀ କିଛି ଇନଫର୍ମେସନ୍ ଏବେକୁ ନାହିଁ। ନେକ୍ସଟ ହେଲା ଡିଜିଟାଲ ଇନୋଭେସନ୍ ଇୟର୍ ଆୱାର୍ଡ, ଏଇଟାକୁ ଦିଏ କିଏ? ଟାଇମ୍ସ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଏସିଆ। ଆର ୱିନର କିଏ? ଜିନ୍ଦଲ ଗ୍ଲୋବାଲ ୟୁନିଭର୍ସିଟି। ଜିନ୍ଦଲ ଗ୍ଲୋବାଲ ୟୁନିଭର୍ସିଟି କେଉଁଠି ଅଛି? ହରିୟାଣାରେ, ସୋନିପତ ହରିୟାଣା। ଡିଫରେଣ୍ଟ ଆୱାର୍ଡ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍କୁ ମିଳିଛି, ଜିନ୍ଦଲ ଗ୍ଲୋବାଲ ୟୁନିଭର୍ସିଟିଟାକୁ ମିଳିଛି। କ'ଣ ନା ଡିଜିଟାଲ ଇନୋଭେସନ୍ ପାଇଁ ମିଳିଛି, ଯେଉଁ ପେଣ୍ଡାମିକ୍ ଟାଇମ୍ରେ ଡିଜିଟାଲି କେମିତି ପିଲାଙ୍କୁ ଠିକ୍ସେ ପାଠ ପଢା ଯାଇପାରିବ ତା ପାଇଁ ଷ୍ଟେପ୍ ନେଇଥିବାରୁ ମିଳିଛି ଡିଜିଟାଲ ଇନୋଭେସନ୍ ଆୱାର୍ଡ, ଜିନ୍ଦଲ ଗ୍ଲୋବାଲ ୟୁନିଭର୍ସିଟି, ଓପି ଜିନ୍ଦଲ ଗ୍ରୁପ, ଓପି ଜିନ୍ଦଲ ଗ୍ରୁପ। ନବୀନ ଜିନ୍ଦଲ ବର୍ତ୍ତମାନ ଅଛନ୍ତି ନେତା, ତାଙ୍କର ଗ୍ରାଣ୍ଡଫାଦରଙ୍କ ଗ୍ରୁପ ଏଇଟା। ନେକ୍ସଟ ହେଲା ମିସ୍ ୟୁନିଭର୍ସ 2021 କୋଉଠି ହେଇଥିଲା? ଇଲାଇଟ ଇସ୍ରାଏଲରେ ହେଇଥିଲା। ଆର ୱିନର କିଏ? ହରନିତ ସାନ୍ଧୁ। ହରନିତ ସାନ୍ଧୁ ବିଲଙ୍ଗ କରନ୍ତି ହରିୟାଣାରୁ, ମଡେଲ ଆଣ୍ଡ ଆକ୍ଟର ଜଣେ ହରିୟାଣା, ହରିୟାଣା ପାଇ ଲେଖିଥିଲି ଗୋଟେ ଏକ୍ସଟ୍ରା ହରିୟାଣା। ଆଉ ଇଏ ଆମର ଥାର୍ଡ ୱିନର, ମନେ ରଖିଥା ଇଏ ଥାର୍ଡ ମିସ୍ ୟୁନିଭର୍ସ ଅଫ୍ ଇଣ୍ଡିଆ। ତ କ୍ୱେଶ୍ଚିନ୍ ଆସୁଛି କିଏ ପାଇଥିବ ତାଙ୍କ ଆଗରୁ? ତ 1995ରେ ସୁସ୍ମିତା ସେନ ପାଇଥିଲେ, ଆଣ୍ଡ 2000ରେ କିଏ ପାଇଥିଲେ? ଲାରା ଦତ୍ତା। ଟାଇମ୍ ମ୍ୟାଗାଜିନ୍ ପର୍ସନ୍ ଅଫ୍ ଇୟର୍ କାହାକୁ ମିଳିଛି? ଏଲନ୍ ମସ୍କ ମିଳିଛି, ୱାନ୍ ଅଫ୍ ଦ ମୋଷ୍ଟ ଇନଫ୍ଲୁଏନ୍ସିଆଲ ପର୍ସନ୍। ଆଉ ରିଚ୍ ପର୍ସନ୍ ଅଫ୍ ଦ ଇୟର୍ ଇଏ ମଧ୍ୟ ଇଏ, ତାଙ୍କର କମ୍ପାନୀ ନାଁ କ'ଣ? ସ୍ପେସ୍ ଏକ୍ସ, ଯେଉଁଟାକି ବର୍ତ୍ତମାନ ନାସା ସ୍ପେସ୍କୁ ଯିବା ପାଇଁ କଣ୍ଟ୍ରାକ୍ଟ ଦେଇଛି, ସ୍ପେସ୍ର ଟ୍ରାଭେଲ୍ ପାଇଁ ଇଲନ୍ ମସ୍କକୁ କଣ୍ଟ୍ରାକ୍ଟ ଦେଇଛି ଫ୍ୟୁଚର୍ ବିଲ୍ଡିଂ, ଫ୍ୟୁଚର୍ ସ୍ପେସ୍ ପ୍ରୋଗ୍ରାମ୍ ପାଇଁ। ନେକ୍ସଟ ହେଲା ମେରିୟମ୍ ୱେବଷ୍ଟର ୱାର୍ଡ ଅଫ୍ ଦ ଇୟର୍ ହେଲା, ମେରିୟମ୍ ୱେବସାଇଟ୍ ୱେବଷ୍ଟର ୱାର୍ଡ ଅଫ୍ ଦ ଇୟର୍। ମେରିୟମ୍ ୱେବଷ୍ଟର କ'ଣ ନା? ମେରିୟମ୍ ୱେବଷ୍ଟର ଗୋଟେ ଡିକ୍ସିନାରୀ, ପ୍ରତିବର୍ଷ ଏଭ୍ରି ଇୟର୍ ସବୁ ୱାର୍ଲଡ଼ର ସବୁ 5-6ଟା ବଡ଼ ବଡ଼ ଡିକ୍ସିନାରୀ ମାନେ
ତାଙ୍କର ୱାର୍ଡ ଅଫ୍ ଦ ଇୟର୍ ପ୍ରଡ୍ୟୁସ୍ କରନ୍ତି। ଆଉ ଏଇ ବର୍ଷ ମେରିଆନ ୱେବଷ୍ଟର ୱାର୍ଡ ଅଫ୍ ଦ ଇୟର୍ ହେଲା କ'ଣ? ଭ୍ୟାକ୍ସିନ୍। ଆର ବର୍ଷ କ'ଣ ଥିଲା? ପ୍ୟାଣ୍ଡାମିକ୍ ହେଲା। ସେମିତି ଅଲଗା ଅଲଗା ଆମର କ'ଣ କହନ୍ତି ଡିକ୍ସନାରୀର ଅଲଗା ଅଲଗା ୱାର୍ଡ ଅଫ୍ ଦ ଇୟର୍ ମଧ୍ୟ ଜାଣିଥାଉ। ଅକ୍ସଫୋର୍ଡର ଏଇ ବର୍ଷର ୱାର୍ଡ ଅଫ୍ ଦ ଇୟର୍ ହେଲା ଭ୍ୟାକ୍ସ, ଭ୍ୟାକ୍ସିନ୍ରୁ ଆସିଛି ଭ୍ୟାକ୍ସ। କ୍ୟାମ୍ବ୍ରିଜ୍ ହେଲା ପ୍ରିଜର୍ଭରେନ୍ସ, ପ୍ରିଜର୍ଭରେନ୍ସ ଅର୍ଥ କ'ଣ ନା ସାହସ ନ ଛାଡ଼ିବା, ଇଚ୍ଛା ନ ଛାଡ଼ିବା, ଏଇ ଜିନିଷଟାକୁ ପ୍ରିଜର୍ଭରେନ୍ସ କହନ୍ତି। ବଟ୍ ପ୍ରୋବ୍ଲେମ୍ କ'ଣ, ଆ ପାଇଁ ଆକୁ ଆସିନି। ଆକ୍ଚୁଆଲି ପ୍ରିଜର୍ଭରେନ୍ସ ଗୋଟେ ଆମର ନାସାର ରୋଭର ଗୋଟେ ଯେଉଁଟାକି ମୁନ୍ରେ ଲ୍ୟାଣ୍ଡ କରିବା ପାଇଁ ଡିଜାଇନ୍ କରାଯାଇଥିଲା ଆଉ ତାକୁ ଏଇ ବର୍ଷ ଛଡ଼ା ହେଇଥିଲା। ତ ଏଇଟା କ'ଣ ହୁଏ ନା, ଏଇଟା କେମିତି ୱାର୍ଡ ଅଫ୍ ଦ ଇୟର୍ ଜେନେରାଲି ଡିସାଇଡ଼ କରାଯାଏ ନା, ମନେକର ଗୋଟେ ଡିକ୍ସନାରୀ ମାନେ ଗୋଟେ ଲୋକଟେ ଗୁଗୁଲରେ ହଉ ଡିଫରେଣ୍ଟ ଡିଫରେଣ୍ଟ ଡିକ୍ସନାରୀରେ ହଉ ଗୋଟେ ୱାର୍ଡକୁ ଏଙ୍କର ବାରମ୍ବାର ସର୍ଚ୍ଚ କଲେ, ଏମିତି ବହୁତ ଲୋକ ସର୍ଚ୍ଚ କଲେ, ତାହେଲେ ସେଇ ହାଇଏଷ୍ଟ ସର୍ଚ୍ଚ ରେଜଲ୍ଟଟା ହିଁ ୱାର୍ଡ ଅଫ୍ ଦ ଇୟର୍ ହବ। ତ କ୍ୟାମ୍ବ୍ରିଜର ହାଇଏଷ୍ଟ ସର୍ଚ୍ଚ ରେଜଲ୍ଟ କ'ଣ? ପ୍ରିଜର୍ଭରେନ୍ସ। କଲିନ୍ସ ଡିକ୍ସନାରୀର ଏନ୍ଏଫ୍ଟି, ଏନ୍ଏଫ୍ଟି ୱାନ୍ କାଇଣ୍ଡ ଅଫ୍ ଡିଜିଟାଲ ଟୋକନ୍, ଡିଜିଟାଲ ମନି, ଫୁଲ୍ ଫର୍ମ କ'ଣ? ନନ୍ ଫଞ୍ଜିବୁଲ୍ ଟୋକନ୍। ଆଉ ଡିକ୍ସନାରୀର ଆଲିସିପ, ଟ୍ରଷ୍ଟସିପ୍କୁ ଆଲିସିପ୍ ଯାହା ବି ତମେ କହିପାରିବ, ଆଲିସିପ୍ର ହେଲା ଏଇ ବର୍ଷର ୱାର୍ଡ ଅଫ୍ ଦ ଇୟର୍। ଦିଜ୍ ଆର୍ ଦ ୱାର୍ଡ ଅଫ୍ ଦ ଇୟର୍ ଇମ୍ପୋର୍ଟାଣ୍ଟ ଏକ୍ସାମ୍, ସବୁ ବ୍ୟାଙ୍କ ହଉ, ଏସ୍ଏସ୍ସି ହଉ, ଓଏସ୍ଏସ୍ସି ହଉ, ଏଏସ୍ଓ ହଉ, ସବୁଠି ଏଇଟା ଆସିବ ହେଲା। ନେକ୍ସଟ ଆମେ ଦେଖିବା ରୟାଲ ଗୋଲ୍ଡ ମେଡ଼ାଲ ଅଫ୍ 2022। ଦିସ୍ ଇଜ୍ ଗିଭେନ୍ ବାଇ ରୟାଲ ଇନଷ୍ଟିଚ୍ୟୁସନ୍ ଅଫ୍ ବ୍ରିଟିଶ ଆର୍କିଟେକ୍ଟ, ରିବା, ରିବା ଦିଏ। ଆର ୱିନର କିଏ? ବାଳକୃଷ୍ଣ ବିଠଲ ଦାସ ଦୋଷୀ, ଇଏ ଆମର ୱାନ୍ ଅଫ୍ ଦ ଫେମସ୍ ଆର୍କିଟେକ୍ଟ ଅଫ୍ ଇଣ୍ଡିଆ। 100 ବର୍ଷ ହେଲାଣି ତାଙ୍କୁ, ତାଙ୍କୁ ଏଇ ବର୍ଷ ମିଳିଛି 100 ବର୍ଷ, 94-95 ବର୍ଷ ଖଣ୍ଡେ ହେବଣି, ବୁଢ଼ା ଲୋକ ବହୁତ, ତାଙ୍କୁ ମିଳିଛି। ଇଣ୍ଡିଆର ବହୁତ ଏପିକ୍ ଏପିକ୍ କନଷ୍ଟ୍ରକ୍ସନ୍ରେ ତାଙ୍କ ହାତ ରହିଛି। ହରିୟାଣାର ଫେମସ୍ ଗୋଟେ ଚର୍ଚ୍ଚ ଅଛି, ସେଇଟାକୁ ଇଏ ବନେଇଥିଲେ, ବହୁତ ସୁନ୍ଦର ଦିଶେ ଯେ ବ୍ରିଟିଶର୍ସ ମାନଙ୍କ ପାଇଁ ଏଇଟା ମାନେ ଇଏ ହେଇଥିଲା, ସେ ସମୟରେ ବନା ହେଇଥିଲା ତାଙ୍କୁ। ଏଇଟା ମନେ ରଖିଥା, ଏଇ ରୟାଲ ଗୋଲ୍ଡ ମେଡ଼ାଲ ମଧ୍ୟ ହାଇଏଷ୍ଟ ଆର୍କିଟେକ୍ଟ ଆୱାର୍ଡ ଅଫ୍ ଦ ୱାର୍ଲଡ ହେଲା, ଆର୍କିଟେକ୍ଟର ନୋବେଲ ପ୍ରାଇଜ୍ ମଧ୍ୟ କୁହନ୍ତି। ବେଷ୍ଟ ଗଭର୍ନ କମ୍ପାନୀ, ଏଇଟାକୁ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପାନୀ ସେକ୍ରେଟାରୀସ୍ ଅଫ୍ ଇଣ୍ଡିଆ ଦିଏ। ଏ ବର୍ଷର ୱିନର କିଏ? HDFC ଲାଇଟ୍। ଆକୁ କିଏ ଦେଇଛି? ଅମିତ ଶାହ ଆମର ହୋମ୍ ମିନିଷ୍ଟର ଆକୁ ଆୱାର୍ଡଟା ଦେଇଛନ୍ତି। ଓକେ, ଏଣ୍ଡ ସରିଲା, ଏଇ ବର୍ଷର ଆଉ କିଛି ନାହିଁ। ଏଇ ମାନେ ଏଇ ମାସର ଟୋଟାଲ ଗଣିକିନା 18ଟା ଅଛି, ମନେ ରଖିଦେବ। କିଛି ବି ଡାଉଟ୍ ଅଛି, କିଛି ଦିଶୁନି ମୋତେ, କମେଣ୍ଟ ସେକ୍ସନରେ କମେଣ୍ଟ କରିପାର। କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କଲେ, ଟିକେ ଇଣ୍ଟରାକ୍ସନ ଟିକେ କଲେ ମୋତେ ଟିକେ ମାନେ ଅଧିକ ଇଏ କରିବାକୁ ଇଚ୍ଛା ହେବ। ତଥାପି ତୁମେମାନେ ଯଦି PDF ଦରକାର, ଆର PDF ଦରକାର, ତ ଟେଲିଗ୍ରାମର ଲିଙ୍କ ଅଛି, ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରିଦେଲେ ମୋ ଚ୍ୟାନେଲ ଜଏନ୍ ହେଇଯିବ ଆଉ ତୁମକୁ ସେଇଥିରେ ରେଗୁଲାରଲି ତୁମକୁ ଯାହା ବି ମୁଁ ପଢ଼ାଏ ତାର PDF ପାଇଯିବ। ଓକେ, ଆନିମେସନଟା ମୁଁ ଲେଖୁଛି ମାନେ ରିଟର୍ନ କରି ରଖିଛି, ଦରକାର ପଡ଼ିଲେ ଇଏ କରିଦେବି। ତ ଆଜି ପାଇଁ ଆମର ଏତିକି ରହିଲା, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଏପର୍ଯ୍ୟନ୍ତ ଗୁଡ୍ ନାଇଟ୍, ଗୁଡ୍ ବାଏ, ସି ୟୁ ନେକ୍ସଟ ଟାଇମ୍।